ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଶା କରୁଛି ତୁମେମାନେ ଭଲରେ ଥିବ। ଅନଲାଇନ୍ କ୍ଲାସ୍ ଓଡ଼ିଶା ଶିକ୍ଷା ସଂଯୋଗ ହାଟଡ଼ିହିକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ପିରିୟଡ଼୍ରେ ଆମେମାନେ ତୁମ ଚତୁର୍ଥ ଶ୍ରେଣୀ ପରିବେଶ ବହିର ପଞ୍ଚମ ଅଧ୍ୟାୟରେ ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି ଓ କୃଷିଜାତ ଦ୍ରବ୍ୟ ଓ ଶିଳ୍ପ ପ୍ରସଙ୍ଗରେ ଆମ ରାଜ୍ୟର ବିଭିନ୍ନ ଫସଲ ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ପିରିୟଡ଼୍ରେ ଆମେମାନେ ବୃତ୍ତି ଓ ଶିଳ୍ପ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ବୃତ୍ତି କ'ଣ ସେ ବିଷୟରେ ଜାଣିବା, ଯାହାକି ତୁମେମାନେ ପୂର୍ବ ଅଧ୍ୟାୟରେ ପଢ଼ିଅଛ। ଆଚ୍ଛା ପିଲାମାନେ, ତୁମେମାନେ ବୃତ୍ତି କହିଲେ କ'ଣ ବୁଝୁଛ? ଲୋକମାନେ ଯେଉଁ କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି ବା ପେଟ ପୋଷିଥାନ୍ତି ତାହା ହେଉଛି ସେମାନଙ୍କର ବୃତ୍ତି। ଆମ ରାଜ୍ୟର ଅନେକ ଲୋକ କୃଷି କାର୍ଯ୍ୟ କରନ୍ତି। କେତେକ ଲୋକ ଜଙ୍ଗଲରୁ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଚାଲିଥାନ୍ତି, ଆଉ କେତେକ ମାଟି ତଳୁ ଖଣିଜ ଦ୍ରବ୍ୟ ବାହାର କରି କାମ କରିଥାନ୍ତି। ଅନେକ ଲୋକ ମଧ୍ୟ ମାଛ ଧରି ପେଟ ପୋଷିଥାନ୍ତି। ଆମ ରାଜ୍ୟରେ ଥିବା ଛୋଟ ବଡ଼ ଅନେକ କଳକାରଖାନା ମଧ୍ୟ ଅଛି, ସେଥିରେ ମଧ୍ୟ କିଛି ଲୋକ କୁଶଳୀ କାରିଗର ରୂପେ କାମ କରିଥାନ୍ତି, କେହି କେହି ବିଭିନ୍ନ ବ୍ୟବସାୟ କରି ପେଟ ପୋଷିଥାନ୍ତି। ଏହା ବ୍ୟତୀତ କେତେକ ଲୋକ ଲୁଗା ବୁଣିବା, ରୂପାର ତାରକସି କାମ କରିବା, ଶିଙ୍ଗ କାମ କରିବା, ପିତ୍ତଳ ବାସନ ତିଆରି କରିବା, ମସିଣା ବୁଣିବା, ଚାନ୍ଦୁଆ ତିଆରି କରିବା ଆଦି କାମ କରିଥାନ୍ତି। ଏବେ ତୁମମାନଙ୍କୁ ଗୋଟିଏ ସାରଣୀ ଦେଲା, ଏଥିରେ ତୁମେ ଜାଣିଥିବା ଆଉ କେଉଁ କେଉଁ କାମ କରି ଲୋକମାନେ ପେଟ ପୋଷନ୍ତି ଲେଖିବାକୁ ଦେଲା। ଆଉ କେଉଁ କାମ କରି ଲୋକମାନେ ପେଟ ପୋଷିଥାନ୍ତି? କମାର କାମ, କୁମ୍ଭାର କାମ, ଧୋବା କାମ, ଜ୍ୟୋତିଷ ବୃତ୍ତି, ପୁରୋହିତ କର୍ମ, ପରିବା ଦୋକାନ, ଡାଲି ଚାଉଳ ଦୋକାନ, ରାଜମିସ୍ତ୍ରୀ କାମ ଆଦି କରି ଲୋକମାନେ ପେଟ ପୋଷିଥାନ୍ତି। ଆଉ କେତେକ ଲୋକ ଆମ ରାଜ୍ୟର ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରି ମଧ୍ୟ ଜୀବିକା ନିର୍ବାହ କରିଥାନ୍ତି। ଆଚ୍ଛା ପିଲାମାନେ, ତୁମେମାନେ ବୃତ୍ତି ସମ୍ପର୍କରେ ଜାଣିଲ, ଏବେ ଶିଳ୍ପ ସମ୍ପର୍କରେ ଆଲୋଚନା କରିବା। ଆମ ରାଜ୍ୟ ଓଡ଼ିଶାରେ ପ୍ରଚୁର ପ୍ରାକୃତିକ ସମ୍ପଦ ଥିବାରୁ ବିଭିନ୍ନ ଅଞ୍ଚଳରେ ଅନେକ ଛୋଟ ବଡ଼ କଳକାରଖାନା ଗଢ଼ି ଉଠିଛି। ତେବେ ତୁମେ ଜାଣିଥିବା କେତେକ କଳକାରଖାନାର ନାମ ଆଲୋଚନା କରିବା। ଟାୟାର କାରଖାନା, ସିମେଣ୍ଟ କାରଖାନା, ଔଷଧ କାରଖାନା, ତେଲ କଳ, ଚିନି କଳ, କାଗଜ କଳ, ଝୋଟ କଳ, କାଚ କାରଖାନା, ପ୍ଲାଷ୍ଟିକ୍ ଜିନିଷ ତିଆରି କାରଖାନା, ସୂତା କଳ, ଲୁହା ପାଇପ୍ ତିଆରି କାରଖାନା, କ୍ରୋମ କାରଖାନା, ଆଲୁମିନିୟମ କାରଖାନା, ଇସ୍ପାତ କାରଖାନା, ଜୋତା ତିଆରି କାରଖାନା, ରେଳ ଡବା ମରାମତି କାରଖାନା ଆଦି କାରଖାନାମାନ ରହିଅଛି। ଏହି କଳକାରଖାନା ମଧ୍ୟରୁ ରାଉରକେଲାରେ ଇସ୍ପାତ କାରଖାନା, ଧାମନଯୋଡ଼ି ଓ ଅନୁଗୁଳରେ ଆଲୁମିନିୟମ କାରଖାନା, ରାଜଗାଙ୍ଗପୁର ଓ ବରଗଡ଼ରେ ସିମେଣ୍ଟ କାରଖାନା ଏବଂ ପାରାଦୀପଠାରେ ସାର କାରଖାନା ଅଛି। ଜୟପୁର, ବାଲେଶ୍ୱର ଓ ରାୟଗଡ଼ାଠାରେ କାଗଜ କଳ ରହିଅଛି। ବରଗଡ଼, ଢେଙ୍କାନାଳ, ନୟାଗଡ଼, ବଡ଼ମ୍ବା, ରାୟଗଡ଼ା ଓ ଆସ୍କାଠାରେ ଚିନି କଳ ଅଛି। ଅନ୍ୟାନ୍ୟ କାରଖାନା ମଧ୍ୟରୁ ସୁନାବେଡ଼ାର ମିଗ୍ ବିମାନ ତିଆରି କାରଖାନା ଓ ମଞ୍ଚେଶ୍ୱରର ରେଳ ଡବା ମରାମତି କାରଖାନା ପ୍ରଧାନ ଅଟେ। ତାହା ଛଡ଼ା ବଲାଙ୍ଗୀର ଜିଲ୍ଲାର ସଇଁତଳରେ ଗୋଳା ବାଳୁତ ତିଆରି କାରଖାନା ମଧ୍ୟ ରହିଅଛି। ଏହା ବ୍ୟତୀତ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାର ଶିଳ୍ପାଞ୍ଚଳରେ ଅନେକ ଛୋଟ ବଡ଼ ଶିଳ୍ପ କାରଖାନା ଗଢ଼ି ଉଠିଛି। କଳିଙ୍ଗନଗର, ଝାରସୁଗୁଡ଼ା, ବଡ଼ବିଲ, ଯୋଡ଼ା, ମଙ୍ଗୁଳି, ଢେଙ୍କାନାଳ, ଆଠଗଡ଼ରେ ଲୌହ ଇସ୍ପାତ ଶିଳ୍ପ, ଚୌଦ୍ୱାରରେ ଚାର୍ଜକ୍ରୋମ, ଯାଜପୁର ରୋଡ଼ରେ ଫେରୋକ୍ରୋମ, ଢେଙ୍କାନାଳ ଓ ବାଲେଶ୍ୱରରେ ଟାୟାର କାରଖାନା ରହିଅଛି। ତୁମ ଅଞ୍ଚଳରେ କେଉଁ ସବୁ କାରଖାନା ରହିଅଛି କହିଲ ପିଲାମାନେ? ଚୌଦ୍ୱାରର ଲିପ୍ରା କାର୍ପେଟ କାରଖାନା ରହିଛି, ଭଗତପୁରର ସୂତାକଳ କାରଖାନା ରହିଛି, ଜଗତପୁରର ଷ୍ଟ୍ରବୋର୍ଡ କାରଖାନା ରହିଛି, ଏହିପରି କେତେକ ଶିଳ୍ପ ଆମ ଅଞ୍ଚଳରେ ରହିଅଛି। ଏବେ ଆମେମାନେ ହସ୍ତଶିଳ୍ପ ସମ୍ପର୍କରେ ଜାଣିବା। ବିଭିନ୍ନ ଜିଲ୍ଲାରେ ଅନେକ ହସ୍ତଶିଳ୍ପ କେନ୍ଦ୍ର ରହିଛି, ସେଥିମଧ୍ୟରୁ କଟକର ତାରକସି କାମ, ଗଜପତି ଜିଲ୍ଲାର ଶିଙ୍ଗ କାମ,
ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ପଥର ବାସନ, ପୁରୀ ଜିଲ୍ଲାରେ ପିପିଲିର ଚାନ୍ଦୁଆ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ପାଟ, ବାଳକାଟି, ଭଟିମୁଣ୍ଡା ଓ ଭୁବନର କଂସା ବାସନ, ସୋନପୁର, ସମ୍ବଲପୁର, ବରଗଡ଼ ଓ ଆଠଗଡ଼ର ମାଣିଆବନ୍ଧ ତନ୍ତବୁଣା ଲୁଗା, ମୟୂରଭଞ୍ଜର ସବାଇ ଘାସରୁ ତିଆରି ଜିନିଷ ଆଦି ପ୍ରଧାନ ଅଟେ। ଓଡ଼ିଶାର ହାତ ତିଆରି ଜିନିଷ ଦେଶ ବିଦେଶରେ ଅଧିକ ଆଦର ଲାଭ କରିଅଛି। ଆମ ଅଞ୍ଚଳରେ କେଉଁ ହସ୍ତଶିଳ୍ପମାନ ରହିଛି ତାହାର ଏକ ତାଲିକା ପ୍ରସ୍ତୁତ କରିବା ପାଇଁ ଦେଇଛି। ତୁମ ଅଞ୍ଚଳରେ କେଉଁ ସବୁ ହସ୍ତଶିଳ୍ପ ରହିଛି କହିଲ? ତାଳପତ୍ରରେ ତିଆରି ବିଭିନ୍ନ ଜିନିଷ ଯଥା ବିଞ୍ଚଣା, ଡାଲା ଓ ଖେଳନା ଜିନିଷ ଏହି ଶିଳ୍ପ ରହିଅଛି। ବେତରେ ତିଆରି ବିଭିନ୍ନ ଆସବାବପତ୍ର ଓ ଶୌଖିନ ସାମଗ୍ରୀ ଶିଳ୍ପ ମଧ୍ୟ ରହିଅଛି। ଆଚ୍ଛା ପିଲାମାନେ, ତୁମେମାନେ ବୃତ୍ତି ଶିଳ୍ପ ସମ୍ପର୍କରେ ଜାଣିଲ। ଏବେ ତୁମମାନଙ୍କୁ କିଛି ପ୍ରଶ୍ନ ଦିଆଯାଇଅଛି, ତାହାର ଉତ୍ତର ତୁମେମାନେ କର।